ମାନ୍ୟବର ବାଚସ୍ପତି ମହୋଦୟ, ଆମ ଅଞ୍ଚଳ ହେଉଛି ନବରଙ୍ଗପୁର ଜିଲ୍ଲା। ମକା ଉତ୍ପାଦନରେ ଓଡ଼ିଶାର 1 ନମ୍ବର। ଅତି ମାତ୍ରାରେ ସେଠାରେ ମକା ଉତ୍ପାଦନ ହେଉଛି। ଏଠାରେ ଶହ ଶହ ଚାଷୀ ହଜାର ହଜାର ଏକର ଧରିକି ମକା ଚାଷ କରୁଛନ୍ତି, କିନ୍ତୁ ମକାକୁ ବିକ୍ରି କରିବା ପାଇଁ, ମକା ବ୍ୟବସାୟ ପାଇଁ ବଜାରର ସୁବିଧା ନାହିଁ। ତେଣୁ ମ୍ୟାଡ଼ାମ୍, ଅଭାବ ବିକ୍ରି ବି ହେଉଛି। ଏହି ହଜାର ହଜାର ଚାଷୀ ଆଜି ମକାର ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ତେଣୁ ମୋର ସରକାରଙ୍କ ଠାରେ ଅନୁରୋଧ ରହିବ, ଏମାନେ ତ ପ୍ରତିବର୍ଷ ଆର୍ଥିକ କ୍ଷତି ସହୁଛନ୍ତି ଏବଂ ଅର୍ଥନୈତିକ କ୍ଷେତ୍ରରେ ଦୁର୍ବଳ ହେଉଛନ୍ତି ସେହି ଅଞ୍ଚଳର ଚାଷୀ ଭାଇମାନେ। ତେଣୁ ମକାର ବଜାର ସୃଷ୍ଟି କରିବା ପାଇଁ କିମ୍ବା ମକା ମଣ୍ଡାଇର ଯଦି ବ୍ୟବସ୍ଥା କରିଥାନ୍ତେ, ତାହେଲେ ନିଶ୍ଚିତ ରୂପରେ ମୋ ଅଞ୍ଚଳର ଚାଷୀ ଭାଇମାନେ ଉପକୃତ ହୁଅନ୍ତେ। ଏବଂ ଏହାକୁ ବିଚାରକୁ ନିଆଯାଉ, ଯଦି ଧାନର MSP ନିର୍ଦ୍ଧାରଣ ଯେମିତି କଲେ, ମକାକୁ ମଧ୍ୟ ନ୍ୟୁନତମ ମୂଲ୍ୟ ନିର୍ଦ୍ଧାରଣ କରିବେ ବୋଲି ମୋର ସରକାରଙ୍କ ଠାରେ ନିବେଦନ ରହିଲା। ଡକ୍ଟର ରମାକାନ୍ତ।